କୁଆଡ଼େ ଯାଉ ଯିବେ କୁଆଡ଼େ ଆପଣ ନାଇଁ ଏବେ ଆପଣ ବହୁତ ଡିଟେଲ ଆଜ୍ଞା ଦେବେ ସେ ମ୍ୟାଡ଼ାମ୍ ବୁଝିବେ ସବୁ ଡିଟେଲ ଆପଣ ନେଇଯିବେ ରିସିଭିଙ୍ଗ ଏଫ୍ଆ ତ ଡାଇରେକ୍ଟଲି ହେବ କ'ଣ ରିସିଭିଙ୍ଗ କପି ଏଫ୍ଆ କପି ତାଙ୍କୁ ରିସିଭିଙ୍ଗ କପି କ'ଣ ଆଜ୍ଞା ସାର୍ ଆପଣ ହେଡର୍ କରିବେ ରିସିଭିଙ୍ ବୟସ ସବୁ ଜିନିଷ ଦେବ ସବୁ ହେବ ତା ଡିଟେଲ ନେଇଯାଇଥିବ ସିଜର ଫିଜର ଯାହା କରିବା କଥା ତାଙ୍କୁ ଟିକେ କରିଦେଇଥିବା ସିଜର ଆପଣ